ମୋଦିଙ୍କ ଫଟୋ ଚିରିବାରୁ କଂଗ୍ରେସ ବିଧାୟକଙ୍କୁ ମିଳିଲା ଦଣ୍ଡ। 2017 ମାମଲାରେ ଶୁଣାଣିରେ ଦଣ୍ଡାଦେଶ ଦେଲେ କୋର୍ଟ। ଦଣ୍ଡାଦେଶ ପାଇଛନ୍ତି ଗୁଜରାଟର ବିଧାୟକ ଅନନ୍ତ ପଟେଲ। ରାହୁଲ ଗାନ୍ଧୀଙ୍କ ସଂସଦର ସଦସ୍ୟତା ହରାଇବା ପ୍ରସଙ୍ଗ ଥଣ୍ଡା ହୋଇନଥିବା ବେଳେ ଗୁଜରାଟରୁ ଆଉ ଏକ ଖବର ଆସିଛି। ଗୁଜରାଟର ନାଭସାରୀର ଏକ କୋର୍ଟ 2017 ମାମଲାରେ କଂଗ୍ରେସ ବିଧାୟକ ଅନନ୍ତ ପଟେଲଙ୍କ ଉପରେ 90 ଟଙ୍କା ଜରିମାନା କରିଛନ୍ତି। କୃଷି ବିଶ୍ୱବିଦ୍ୟାଳୟ କୁଳପତିଙ୍କ ଚାମ୍ବରରେ ପ୍ରବେଶ କରିବା ଏବଂ ଛାତ୍ର ବିରୋଧ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ଚିରିବାରୁ ତାଙ୍କ ଉପରେ ଏହି ଜରିମାନା ଲାଗୁ କରାଯାଇଛି। ଏହି ଦଣ୍ଡ ଶୁଣାଇଛନ୍ତି ଅତିରିକ୍ତ ମୁଖ୍ୟ ଜୁଡିସିଆଲ ମାଜିଷ୍ଟ୍ରେଟ୍ ଭିଏ ଧଡ଼ାଲଙ୍କ କୋର୍ଟ। ବଂଶଦା ଆସନର ବିଧାୟକ ଅନନ୍ତ ପଟେଲଙ୍କୁ ଭାରତୀୟ ଦଣ୍ଡବିଧି ଆଇନର ଧାରା 447 ଅନୁଯାୟୀ ଦୋଷୀ ସାବ୍ୟସ୍ତ କରିଛନ୍ତି ଏବଂ ତାଙ୍କ ଉପରେ ଜରିମାନା ଲାଗୁ କରିଛନ୍ତି। ରିପୋର୍ଟ ଅନୁଯାୟୀ ମେ 2017 ଅନନ୍ତ ପଟେଲ ଏବଂ ଯୁବ କଂଗ୍ରେସର ସଦସ୍ୟଙ୍କ ସମେତ ଅନ୍ୟ 6 ଜଣଙ୍କୁ ଆଇପିସି ଧାରା 143, 353, 427, 447 ଏବଂ 504 ଜଲାଲପୁର ପୋଲିସ ଅଧୀନରେ ଏକ ମାମଲା ପଞ୍ଜିକୃତ ହୋଇଥିଲା। ଅନନ୍ତ ପଟେଲ ଏବଂ ଅନ୍ୟମାନେ ନାଭସାରୀ କୃଷି ବିଶ୍ୱବିଦ୍ୟାଳୟର କୁଳପତିଙ୍କ କାର୍ଯ୍ୟାଳୟରେ ପ୍ରବେଶ କରି ଅଯଥା ଆଚରଣ ପ୍ରଦର୍ଶନ କରିଥିଲେ ଏବଂ ଛାତ୍ର ବିରୋଧ ପ୍ରଦର୍ଶନ ସମୟରେ ଭିସି ଟେବୁଲରେ ରଖାଯାଇଥିବା ପିଏମ୍ ମୋଦିଙ୍କ ଫଟୋ ଚିରି ଦେଇଥିବା ଅଭିଯୋଗ ହୋଇଥିଲା। କୋର୍ଟ ଏହି 3 ଅଭିଯୁକ୍ତଙ୍କୁ ଅପରାଧିକ ଅପରାଧରେ ଦୋଷୀ ସାବ୍ୟସ୍ତ କରି 900 ଟଙ୍କା ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ସେ ଜରିମାନା ଦେବାକୁ ବିଫଳ ହୁଅନ୍ତି ତେବେ ତାଙ୍କୁ 7 ଦିନ ପାଇଁ ସରଳ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ଏହି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆଇପିସି ଧାରା 447 ଅନୁଯାୟୀ ଅନନ୍ତ ପଟେଲଙ୍କୁ ସର୍ବାଧିକ ଦଣ୍ଡ ଦେଇଥିଲେ, ଯେଉଁଥିରେ 3 ମାସ ପର୍ଯ୍ୟନ୍ତ କାରାଦଣ୍ଡ ଏବଂ 500 ଟଙ୍କା ଜରିମାନା ପ୍ରଦାନ କରାଯାଇଛି। ଏହା ଉପରେ ପ୍ରତିରକ୍ଷା ଓକିଲ ଯୁକ୍ତି ଦର୍ଶାଇଥିଲେ ଯେ ଏହା ରାଜନୈତିକ ପ୍ରତିଶୋଧର ଫଳାଫଳ, କାରଣ ଅଭିଯୁକ୍ତମାନେ ବିରୋଧୀ କଂଗ୍ରେସ ଦଳର ସଦସ୍ୟ ଅଟନ୍ତି। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।